ଅଛନ୍ତି ଓଡ଼ିଆ ଫୁଟିଜରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଆସେମି ଆଉ କୁନ୍ଦୁରୁର ଗୋଟେ ଦେଶୀ ଷ୍ଟାଇଲର ଚୁଟଚଟା ରେସିପିଟେ ସେୟାର କରମି ଆଜି ଆପଣଙ୍କ ସାଙ୍ଗେ। ଦେଖିବେ ରେସିପିଟା ବହୁତ ଇଜି ଆଉ ବହୁତ ୟୁନିକ୍ ପ୍ରୋସେସରେ ବନା ହେଇଛି। ବହୁତ କମ୍ ଇନଗ୍ରିଡିଏଣ୍ଟସ୍କେ ନେଇକରି ରେଡ଼ି ହେଉଥିବା ରେସିପି ଖାଇବାର ଲାଗି ବହୁତ ଭଲ ଲାଗ୍ସି। ଗରମ ଭାତ ପଖାଲ ସାଙ୍ଗେ ବହୁତ ଇଜି ରେସିପିଟା, ଚାଲନ୍ତୁ ଦେଖିଦେମା ତାର ବନାବା ପ୍ରୋସେସ। ଆଉ ଏ ରେସିପିଟା ବନାବାର ଲାଗି ଆମକୁ ନେବାକେ ପଡ଼୍ବା କୁନ୍ଦୁରୁ ଆଉ ଗୁଆଁସେମି। ଦେଖନ୍ କୁନ୍ଦୁରୁ ଆଉ ଗୁଆଁସେମିକେ ମୁଁ ଧୋଇ ଦେଇକରି ଏ ପ୍ରକାର କାଟିକି ରଖିଛେଁ। କୁନ୍ଦୁରୁ ଆଉ ଗୁଆଁସେମିର ପରିମାଣଟା ଆପଣ ଚାହିଁବେ ବେଲେ ସମାନ ପରିମାଣରେ ନେଇପାରିବେ, କିନ୍ତୁ ମୁଇଁ କୁନ୍ଦୁରୁ ଟିକେ ବେଶୀ ଆଉ ଗୁଆଁସେମି ଟିକେ କମ୍ ନେଇଛେଁ। ଆଉ ଏ ପ୍ରକାର ସବୁକେ କାଟିକରି ଧୋଇକି ରଖିନେଇଛେଁ। ଆଉ ତାର୍ ସାଙ୍ଗେ ଆମକୁ ଲାଗ୍ବା ଗୋଟେ ମସଲା ପେଷ୍ଟଟେ, ଆଉ ହେଥିର୍ଲାଗି ଆମକୁ ନେବାକେ ପଡ଼୍ବା 2 ଚାମଚ ସୋର୍ଷ, 7 ରୁ 8 କେଲା ଲେସୁନ୍ ଆଉ ଗୋଟେ ଶୁଖା ମିର୍ଚା। ଏ ସବୁ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ମସଲା ପେଷ୍ଟ ଆମେ ରେଡ଼ି କରିଦେଇଛୁଁ। ତାପରେ ଆମେ ରାନ୍ଧବା ପ୍ରୋସେସ୍ ଯିମା। ଆଉ ହେଥିଲେ ଦେଖୁନ୍ ମୁଇଁ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ଗରମ କରିଦେଇଛେଁ। ଆଉ ଆମର କଢ଼େଇ ଟିକେ ଗରମ ହେଇଆସଲାନ, ଏହା ଗରମ କରିକି ଆମେ ଦେମା 2-3 ଚାମଚ ସୋର୍ଷ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା 1/2 ଚାମଚ ସୋର୍ଷ। ଆଉ ସୋର୍ଷଟା ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେମା କିଛିଟା ଲେସୁନ୍ ଆଉ କିଛିଟା କଞ୍ଚା ମିର୍ଚା। ଆଉ ଲେସୁନ୍କେ ଦେଖୁନ୍ ମୁଇଁ ଏକଦମ ଛୁଚ କାଟିକିରି ନେଇଯାଇଛେଁ। ତାପରେ କଞ୍ଚାମିର୍ଚା ଆଉ ଲେସୁନ୍କେ ଆମେ ଏନ୍ତା କରି ଭାଜିଦେମା। କଞ୍ଚାମିର୍ଚା ଆଉ ଲେସୁନ୍ଟା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେମା 2-3 ଚାମଚ ହେଣୁଆ। ଆଉ ହେଣୁଆକେ ଏ ଜାଗାରେ ମୁଇଁ ଧୁଇ ଦେଇକରି ଢଳେଇ ଦେଇକି ନେଇଯାଇଛେଁ। ଆଉ ଦେଖୁନ୍ ଏ ସବୁକେ ମିଶେଇକରି ଛେଙ୍କା ଆମେ ଭଲ୍ କରି ଭାଜିଦେମା, ଯେନ୍ତାକି ହେଣୁଆର ବଢ଼ିଆ ବାସ୍ନାଟେ ଆସ୍ବା ଆଉ ତାର୍ ସାଙ୍ଗେ ଲେସୁନ୍ ଆଉ କଞ୍ଚାମିର୍ଚା ବି ବଢ଼ିଆ କରି ଭାଜି ହେଇଯିବା। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋ ରଖିକରି ଆମେ ଏସବୁକେ ଭାଜିଦେମା। ଆଉ ଦେଖୁନ୍ କିଛି ସେକେଣ୍ଡ ପରେ ଆମର ହେଣୁଆ ବଢ଼ିଆ କରି ଭାଜି ହେଇସାରିଛେ। ଏ ଛେଙ୍କା ଏସବୁକେ ବାହାର କରିଦେମା ଆମେ ଗୋଟେ ବାଉଲ୍ରେ। ଆଉ ତାପରେ ଆମେ ଯିମା ରାନ୍ଧବା ପ୍ରୋସେସ୍କେ। ହେଣୁଆ ସବୁକେ ବାହାର କରିସାରିଲା ପରେ ଏଠି ଆମର କଢ଼େଇଟା ଗରମ ଅଛେ, ଆଉ ଏ ଗରମ କଢ଼େଇରେ ଆମେ ଛାଡ଼ିଦେମା 2 ଚାମଚ ସୋର୍ଷ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ଦେଇଦେମା ଆଉ ଏ କାଟି ରଖିଥିଲା କୁନ୍ଦୁରୁ ଆଉ ଗୁଆଁସେମି। ତାପରେ ଏଠି ଦେଇଦେମା ସ୍ୱାଦ ଅନୁସାରେ ନୁନ୍, 1/2 ଚାମଚ ହଳଦି ଆଉ 1/2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ସବୁକେ ଏନ୍ତା ଘାଣ୍ଟି ଦେଇକରି ଆମେ ଭଲ କରି ମିକ୍ସ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିକରି ଏ ସବୁକେ ଆମେ ଟିକେ ଭାଜିଦେମା, ଯେଥିରେ କୁନ୍ଦୁରୁ ଆଉ ଗୁଆଁସେମିଟା ବଢ଼ିଆକି ଭାଜି ହେଇଯିବା। ଆଉ ସେଥିଲାଗି ଏ ସବୁକେ ଆମେ ଘାଣ୍ଟି କଭର୍ କରିଦେମା ଆଉ 2 ମିନିଟ୍ ଲାଗି ହେବାରେ ଛାଡ଼ିଦେମା। ଦୁଇ ମିନିଟ୍ ପରେ ଏଠା କଭର୍ଟା ଖୋଲିକି ଦେଖମା। ଆଉ ଦେଖୁନ୍ ଆମର କୁନ୍ଦୁରୁ ଆଉ ଗୁଆଁସେମି ଅଧାଟିଆ ସିଝି ଆସିଲାନ। ଏ ସବୁକେ ଭଲ କରି ଏନ୍ତା ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିକରି ଏ ସବୁକେ ଆଉ ଥରେ କଭର୍ କରିଦେମା ଆଉ ହେବାଲେ ଛାଡ଼ିଦେମା ଆଉ 2 ମିନିଟ୍ ଲାଗି। ଦୁଇ ମିନିଟ୍ ଗଲା ପରେ ଏଠା ଦେଖୁନ୍ ଆମେ କଭର୍ଟା ଖୋଲିକି ଦେଖମା। ଆଉ ଦେଖୁନ୍ କେତେ ବଢ଼ିଆ ହେଇକରି ଗୁଆଁସେମି ଆଉ କୁନ୍ଦୁରୁ ଆମର ସିଝିଗଲାନ। ଏଛେଙ୍କା ଏ ସବୁକେ ଭଲ୍ କରି ଆଉ ଥରେ ଘାଣ୍ଟି ଦେଇକରି ମିକ୍ସ କରିଦେମା। ଆଉ ତାପରେ ଏଥିରେ ଆମେ ଦେମା ଆଉ ଏ ଭାଜିକି ରଖିଥିଲା ହେଣୁଆ ଲେସୁନ୍ ଆଉ କଞ୍ଚାମିର୍ଚାର ମିକ୍ସଟା। ତାପରେ ଏଥିରେ ଦେମା ଆଉ ଏ ରେଡ଼ିକି ରଖିଥିଲା ସୋର୍ଷ ବଟାଟା। ଦୁଇଟା ପାତଙ୍ଗଟାକେ ଏକଦମ ଛୋଟ କାଟିକରି ଏଛେଙ୍କା ଏଥିରେ ଦେଇଦେମା। ଆଉ ତାର୍ ସାଙ୍ଗେ ଦେମା ଗୋଟେ ମୁଠା କଟା ଧନିଆ ପତର। ତାପରେ ସବୁକେ ଏନ୍ତା ଭଲ ଘାଣ୍ଟି ଦେଇକରି ମିକ୍ସ କରିଦେମା ଆଉ ଟିକେ ସନ୍ତୁଳି ଦେମା, ଯେଉଁଥିରେ କି ପାତଙ୍ଗଟା ଆଉ ବାକି ସବୁ ଯେନ୍ ଯାହା ସବୁ ଦିଆହେଇଛେ ସେସବୁ ବଢ଼ିଆ କରି ମିଶିଯିବା ଆଉ ଟିକେ ସନ୍ତୁଳି ହେଇଯିବା। ଆପଣମାନେ ଚାହିଁବେ ବେଲେ ଏଇଟାକେ ଆଉ ଟିକେ ରାଖବା ଲାଗି ଚାହୁଁଥିଲେ ଏଥିରେ କଟା କଞ୍ଚାମିର୍ଚା ବି ଦେଇପାରିବେ। ଆଉ ଦେଖୁନ୍ ସବୁ ଭଲ କରି ମିକ୍ସ କରିସାରିଲା ପରେ ଆମେ ଚାହିଁଥିଲେ ଦେମା 1/2 କପ୍ ବାଗି ପାନ୍, ଆଉ ଯେନ୍ ସୋର୍ଷପଟା ଥିଲା ସେଥିରେ ମୁଇଁ ପାନ୍ ଦେଇକରି ଏଥିରେ ଦେଇଦେଉଛେଁ। ତାପରେ ସବୁକେ ଆଉ ଥରେ ଭଲ ଘାଣ୍ଟି ଦେଇକରି ମିକ୍ସ କରିଦେମା।
ସବୁକେ ଭଲ କରି ଏନ୍ତା ଘାଣ୍ଟି କରି ମିଲ୍କ ସାରିଲା ପରେ ଏଛାଙ୍କା ଏ ସବୁକେ ଆମେ ଆଉ ଥରେ କଭର କରିଦେମା। ଗ୍ୟାସର ଫ୍ଲେମ୍କେ ମିଡ଼ିୟମ୍ ରଖିକରି ସବୁକେ ହେବାକେ ଛାଡ଼ିଦେମା ଆମେ 2 ମିନିଟ। ଦୁଇ ମିନିଟ୍ ପରେ ଏଛା କଭର୍ଟା ଆମେ ଖୋଲିକି ଦେଖମା। ଆଉ ଦେଖନ୍ ଏଛା ଆମ ଯେନ୍ ପେନ୍ଟା ଦିଆହେଇଥିଲା ସେ ପେନ୍ଟା ଶୁଖି ଆସିଛେ, ତାର୍ ସାଙ୍ଗେ ପାତଳଘଣ୍ଟା ଆଉ ଗୁଆଁସେମି କୁନ୍ଦୁରୁ ସବୁ ବଢ଼ିଆକେ ସିଝି ସାରିଛେ। ଏ ସବୁକେ ଆଉ ଥରେ ଏନ୍ତା ଭଳି ଘାଣ୍ଟି ଦେଇକରି ମିକ୍ସ କରିଦେମା। ଆଉ ଦେଖନ୍ ଏଭିଥିରେ ଆମର କୁନ୍ଦୁରୁ ଆଉ ଗୁଆଁସେମିର ଚୁଚୁରାଟା ଅଲମୋଷ୍ଟ ରେଡ଼ି ହେଇସାରିଛେ। ଏଛା ଗ୍ୟାସର ଫ୍ଲେମ୍କେ ପୁରା ଅଫ୍ କରିଦେଇକରି ଗରମ ଗରମ ସବ୍ କମା ନିଜର ପସନ୍ଦର ଭାତ ହଉ କି ପଖାଲ ସାଙ୍ଗେ ବହୁତ ହି ୟୁନିକ୍ ଆଉ ଏକଦମ୍ ଟେଷ୍ଟି ରେସିପିଟି ରେଡ଼ି ହେଇସାରିଛେ। ଆଜିର ଏଇ ରେସିପିଟା ନିହାତି ଭାବେ ଆପଣଙ୍କୁ ଟିକେ ୟୁନିକ୍ ଲାଗିଥିବା, ଟିକେ ଅଲଗା ପ୍ରକାରେ ଆଉ ବହୁତ ଚଟପଟା ଏବଂ ଦେଶୀ ଷ୍ଟାଇଲରେ ଆପଣଙ୍କ ସାଙ୍ଗେ ସେୟାର କରିଛେ ଏଇ କୁନ୍ଦୁରୁ ଗୁଆଁସେମିର ରେସିପି। ଭାବୁଛେ ଆପଣଙ୍କୁ ତାର ମେକିଂ ପ୍ରୋସେସ୍ଟା ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଲା ବେଲେ ସବୁଦିନ ଭାଗେ ଲାଇକ୍ଟି ତ ନିହାତି ଭାବେ କରିବେ, ତାର ସାଙ୍ଗେ କେହି ଯଦି ନୂଆ ଦେଖୁଛେ ଆମର ଚ୍ୟାନେଲକେ ବୋଲେ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲିବେ। ଫେର ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଆଜି ରହୁଛେ, ଜୁହାର।